শুଣ ବର୍ଷ ଖୁଦୁରୁକୁଣୀ ପୂଜା ଆଉ ଗଣେଶ ପୂଜା ଗୋଟାଏ ଦିନରେ ପଡୁଛି। ମୁଁ ଜାଣିଛି ସେ ବାଡ଼ି ପୋଷା ଦଳ ଆମ ସାଙ୍ଗରେ କମ୍ପିଟିସନଟା ଲଗେଇବେ। ମୁଁ ଶୁଣିବାକୁ ପାଇଛି ଝିଅ ପିଲାମାନେ ଭାରି ଜାକ ଜକମରେ କରୁଛନ୍ତି। ଏମିତି ତ ଆମକୁ ଗାଁରେ ସେ ଦୁର୍ବଳ ଦୁର୍ବଳ କହୁଛନ୍ତି, ହେଲେ ଆମକୁ ସବୁବେଳେ ଏଇ ସାବୁନ ଭଳି କାମ କରିବାକୁ ପଡିବ। ତାଙ୍କ ଭଳିଆ ଯଦି ଆମେ ନ କରିକି ତଳେ ରହିଯିବା ଲୋକ କଣ କହିବେ? ତଳେ ତଳେ ଗଲା ତଳ ଗଡ଼ିସା, କେହି ନ ଜାଣିଲେ ସାଇ ପଡ଼ିସା। ଆମର ଇଜ୍ଜତ ରହିବ ତ ଆମକୁ ସେ ଯେତେ ଭଲ କରନ୍ତୁ ତାଠୁ 2 ହାତ ଭଲ କରିବାକୁ ପଡିବ। କାଲି ସକାଳୁ ସୂର୍ଯ୍ୟ ଉଇଁବା ଆଗରୁ ଫୁଲ ଆସିକି ଆମ କ୍ଲବରେ ରହିବା ଦରକାର। ଆରେ ତୋ ଭାଉଜ ଫୁଲ କଥା ପଡିନି, ଫୁଲ ମାନେ ପୁଷ୍ପ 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 ମୋ ବଡ କଣ ଲାଗେ ମୋ ବଡ କଣ ପାଇଛା ମୋ ବଡ ଏଠିକି ଆସିବ ଭାଇ ଦେଖ ଏ ପୂଜା ସୁଦ୍ଧା ମୋର କିଛି ସମ୍ପର୍କ ନାହିଁ। ତୁ ଯୋଉ କହୁଛୁ ନା ପୂଜା ପୂଜା ସେ ତୋ ପୂଜା କଥା କହୁନି, ଏ ପୂଜା କଥା କହୁଛି। ଶଳା ମୁଣ୍ଡଟାକୁ ଖରାପ କରିଦବ ତମେ। ଝଗଡ଼ା ଝାଣ୍ଟି ଏମିତି ହୁଏ? ଆରେ ଆମ କ୍ଲବର ଶାନ୍ତି ଦରକାର। ମୋ ସ୍ତ୍ରୀଟାକୁ ଏଠି କାଇଁ ପୁରଉଛ? ମୋ ସ୍ତ୍ରୀ ତ 7 ମାସ ହେଲା ପ୍ରେଗନେଣ୍ଟ ଅଛି। ତ ପାଟିରେ ଥୋଡ ଫୁଟିବରେ ମୋ ସ୍ତ୍ରୀ କାହା ଭିତରେ କାଇଁ ପୁରଉଛ? ଶଳା ରହିବା ଦରକାର ନାହିଁ, କାନ୍ଦା ଦେଇକି ପଳା। ଶୁଣ ଆମ ସମସ୍ତଙ୍କର ଏବେ ଗୋଟାଏ ମକସଦ, ଜିନ୍ ଟପାକ ଟମ୍ ଟମ୍।